ଆମର ଯେତେବେଳେ ଷ୍ଟାର୍ଟ କରିଥିଲୁ 2019ରେ ଷ୍ଟାର୍ଟ କରିଥିଲୁ ଆଉ ଭଲ ଭାବରେ ଆମର ସକ୍ସେସଫୁଲି 4 ବର୍ଷ ପୁରି ଯାଇଛି। ତ ଆଜି ଆମେ ସେଇ ଖୁସିରେ ଗୋଟେ ସେଲିବ୍ରେସନ୍ କରୁଥିଲୁ। ଆଜି ଆମେ ଏଇଟା ଆକ୍ଚୁଆଲି ଆମ ମୋ ନାଁ ଲକ୍ଷ୍ମୀକାନ୍ତ ସାହୁ। ଆମର ଏଇଟା ବରମୁଣ୍ଡା ହାଉସିଂ ବୋର୍ଡ C120ରେ ଆମର ଏଇଟା ଅଛି, ଏଇଟା ଟ୍ରେନିଂ ଇନଷ୍ଟିଚ୍ୟୁଟ୍ଟା ଯେଉଁଟାକି ଫାର୍ଷ୍ଟ ଫ୍ଲୋର୍ରେ ଅଛି। ଆମର ଏଇଟା ଏଠି ମୋବାଇଲ୍ର ହାର୍ଡ଼ୱେୟାର୍ ସଫ୍ଟୱେୟାର୍ ସବୁ ଟ୍ରେନିଂ ଦିଆହେଉଛି, ମୋବାଇଲ୍ର ହାର୍ଡ଼ୱେୟାର୍ ସବୁ ଟ୍ରେନିଂ ଦିଆହେଉଛି, EMMC ଉପରେ ଫୋକସ୍ କରାହେଉଛି। ବେସିକାଲି ଜଣେ ଗୋଟେ ଫ୍ରେଶର୍ ପିଲା ଆସିବ ତ ଆମେ ତାକୁ ବେସିକ୍ ଠାରୁ ଆରମ୍ଭ କରି ଆଡ଼ଭାନ୍ସ ପର୍ଯ୍ୟନ୍ତ ଫୋକସ୍ କରୁଛୁ। ତ ଯେଉଁଥିରେ ସେ ଗୋଟେ ଫ୍ରେଶର୍ ପିଲା କିଛି ବି ଜାଣିନି, ଯେମିତି କମ୍ପୋନେଣ୍ଟ ଜାଣିନି, ମୋବାଇଲ୍ କେମିତି ଖୋଲା ହେବ ଜାଣିନି, ଆଜିକା ଟାଇମ୍ରେ ବହୁତ ଗୁଡ଼େ ବେକାରୀ ପିଲା ବୁଝୁଛନ୍ତି, ଚାକିରି ଅଭାବ। ତ ସେଥିପାଇଁ ଏଇଟା ଗୋଟେ ଆମେ କମ୍ ବଜେଟ୍ରେ, ବହୁତ କମ୍ ବଜେଟ୍ରେ, ଯେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ସୁହାଇବ ଯେମିତି, ତ ସେହି ହିସାବରେ ଆମେ ତାକୁ ଟ୍ରେନିଂ ଦେଉଛୁ। ଫ୍ରେଶର୍ ପିଲା ଆସିଲେ ଆମେ ତାକୁ ବେସିକ୍ ଠାରୁ ଆରମ୍ଭ କରି ଆଡ଼ଭାନ୍ସ ପର୍ଯ୍ୟନ୍ତ ଫୋକସ୍ କରୁଛୁ। ତା'ପରେ ଏଠି ଖାଇବା ରହିବା ସବୁ ପ୍ରକାର ବ୍ୟବସ୍ଥା ଅଛି। ବହୁତ ଦୂର ଦୂରରୁ ପିଲା ଆସୁଛନ୍ତି, ଆମର ଏଠି ବହୁତ କଳାହାଣ୍ଡି 500-600 କିଲୋମିଟର ବହୁତ ଆଡ଼ୁ ଆସୁଛନ୍ତି, ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଓହ୍ଲଉଛନ୍ତି, ଆମକୁ ଭିଜିଟ୍ କରୁଛନ୍ତି। ମୋର ଏଇଟା ବେଶିକି ଆମେ ଯଦି କହିବା, ଏଇ ଯେଉଁ 5 ବର୍ଷ 4 ବର୍ଷ ପୁରିଗଲା, ସେଇ ହିସାବରେ ଆମେ ଗୋଟେ ଛୋଟ ପ୍ରୋଜେକ୍ଟ କରିଛୁ, ଯେଉଁମାନେ ପଇସା ଅଭାବରୁ ଶିଖିପାରୁନାହାନ୍ତି, ଯେ ତାଙ୍କ ପାଖରେ ଇଣ୍ଟରେଷ୍ଟ ଅଛି କିନ୍ତୁ ସେ ଶିଖିବାକୁ ପଇସା ନାହିଁ, ତ ସେହି ହିସାବରେ ସେ ଯଦି ମୋତେ ପ୍ରୁଫ୍ ଦେଖାଇବେ ତାହେଲେ ମୁଁ ତାଙ୍କ ପାଇଁ ଟୋଟାଲ୍ ଖାଇବା ରହିବା ଫ୍ରି କରିଦେବି। ତ ଏଇଟା ଗୋଟେ ଭଲ ପ୍ରୟାସ ଆମେ ଗୋଟେ କରୁଛୁ, ଯେଉଁମାନେ ପଇସା ଅଭାବରୁ ଶିଖିପାରୁନାହାନ୍ତି ତାଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ ଏଇଟା। ହଁ, ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଯେଉଁମାନେ ତାଙ୍କର ଇଣ୍ଟରେଷ୍ଟ ବି ଥିବ, ହ୍ୟାଣ୍ଡିକ୍ୟାପ୍ ଥିବେ, ସେମାନେ ଯଦି ମୋତେ ପର୍ସନାଲି ଦେଖା ହେବେ ଆଉ ମୋତେ କହିବେ ଯେ ମୋର ଇଣ୍ଟରେଷ୍ଟ ଅଛି କିନ୍ତୁ ମୋର ଫାଇନାନ୍ସିଆଲି ଇସ୍ୟୁ ଅଛି, ମୁଁ ଇଏ କରିପାରିବିନି, ତାଙ୍କୁ ବି ଆମେ ସାହାଯ୍ୟ କରିବୁ, ତାଙ୍କୁ ଫ୍ରିରେ ଟ୍ରେନିଂ ଦେଇଦେବୁ, ବାକି ସିଏ ଆମେ ମୋତେ ଭିଜିଟ୍ କରିକି ତାଙ୍କୁ ପ୍ରୁଫ୍ ଦେଖାଇବେ। ଦେଖନ୍ତୁ, ଆମେ ଯଦି କହିବା ଗୋଟେ ଏଇଟା ହେଉଛି ଟେକ୍ନିକାଲ୍ କୋର୍ସ ସାର୍, ତ ଟେକ୍ନିକାଲ୍ କୋର୍ସକୁ ଆମେ ହାୱାର୍ ଏଜ୍ ଦେଖନ୍ତି କେତେ ଘଣ୍ଟା, ତ ଆମେ ଡେଲି 7ରୁ 8 ଘଣ୍ଟା କ୍ଲାସ୍ କରୁଛୁ। ସକାଳେ ଆମେ 10ଟାରୁ ଖୋଲା ହେଉଛି ଆଉ 7ଟାରେ କ୍ଲୋଜ୍ ହେଉଛି, 10ଟାରୁ 7ଟା ଆମେ ଡେଲି 7ରୁ 8 ଘଣ୍ଟା କ୍ଲାସ୍ କରାଉଛୁ, 24 ଘଣ୍ଟା ଆମେ କୋର୍ସ କରାଉଛୁ। ଯଦି ଗୋଟେ ପିଲା ବୁଝିପାରିଲେନି, କାରଣ ସମସ୍ତଙ୍କର ମୁଣ୍ଡ ସମାନ ନଥାଏ କି ଫ୍ରେଶର୍ ବୁଝିପାରିବେନି, ତ ସେହି ହିସାବରେ ଆମେ କ'ଣ କରୁଛୁ, ଯଦି ଗୋଟେ ମାସରେ ଶିଖି ନ ପାରିଲା ତାହେଲେ ଆମେ ଆଉ ଗୋଟେ ମାସ ବି ରଖୁଛୁ, କାରଣ ଏଠି ଯଦି ସେ ଶିଖିକି ନ ଗଲା ଦୋକାନରେ କାମ କେମିତି କରିବ, କେଉଁ ପିଲାର ଯଦି ଅସୁବିଧା ହେଉଛି ସିଏ ଦୋକାନ ଖୋଲି ନ ପାରୁଛି, ତ ସେହି ହିସାବରେ ମୁଁ ତାଙ୍କୁ କେଉଁ ଦୋକାନରେ ବି ରଖିବା ପାଇଁ ଟ୍ରାଏ କରୁଛୁ, ଯେମିତିକି ସେ ଗୋଟେ ଇନକମ୍ କରିପାରିବ। ଫାଇନାନ୍ସିଆଲ ଇସ୍ୟୁ, ଦୋକାନ କରିବା ପାଇଁ 30-40 ହଜାର ପଇସା ନାହିଁ, ତ ଆମେ ଦୋକାନ ବି ରଖିକି ତାକୁ ପାରୁଛୁ। ତ ମେନ୍ଲି ଆମର ଫୋକସ୍ ରହୁଛି ଯେଉଁମାନେ କାମ ଅଭାବରୁ କିମ୍ବା ଜବ୍ ପାଇଁ ଆସିକି ପହଞ୍ଚି ପାରୁନାହାନ୍ତି, ସେମାନେ କେଉଁ ଜାଗାରେ ଚାକିରି ପାଉନାହାନ୍ତି, ଆମେ ତାଙ୍କ ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ, ଏଇଟା ଗୋଟେ ଟେକ୍ନିକାଲ୍ କୋର୍ସ।